ବନ୍ଧୁଗଣ, ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ଶିଶୁ ମହୋତ୍ସବ ସୁରଭି ନିମନ୍ତେ ଗାଇଡ଼ଲାଇନ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରକାଶିତ ହୋଇସାରିଛି। ଚଳିତ ବର୍ଷର ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ବିଷୟ ରହିଛି, କ'ଣ ପ୍ରସଙ୍ଗ ରହିଛି, କେଉଁ କେଉଁ ବିଭାଗରେ କମ୍ପିଟିସନ୍ସ ରହିଛି, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିବେ, ଜୁନିୟର ବିଭାଗ ପାଇଁ କ'ଣ କ'ଣ କମ୍ପିଟିସନ୍ ରହିଛି, କମ୍ପିଟିସନ୍ର ଟପିକ୍ କ'ଣ ରହିଛି, ସିନିୟର ବିଭାଗ ପାଇଁ କେଉଁ କେଉଁ କମ୍ପିଟିସନ୍ସ ରହିଛି, ତାର କ'ଣ ଥିମ୍ ରହିଛି, ତା ଛଡ଼ା କେଉଁ କେଉଁ ତାରିଖରେ ବିଦ୍ୟାଳୟ ସ୍ତରୀୟ, କ୍ଲଷ୍ଟର ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଳିତ ହେବ, ଏ ସମ୍ବନ୍ଧୀୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଗାଇଡ଼ଲାଇନ୍ ପ୍ରକାଶିତ ହୋଇଛି, ସେ ସମ୍ବନ୍ଧରେ ଏହି ଭିଡ଼ିଓରେ ଆମେ ବିସ୍ତୃତ ରୂପେ ଆଲୋଚନା କରିବା, ଯଦ୍ୱାରା ଆପଣମାନେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ପ୍ରପର୍ଲି ଗାଇଡ଼ କରିପାରିବେ। ନମସ୍କାର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମଣ୍ଡଳୀ ତଥା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ନୂଆ ଶିକ୍ଷାଭିତ୍ତିକ ଅପଡ଼େଟ୍ ସହିତ ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଲ୍ଡ। ଆପଣମାନଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମଣ୍ଡଳୀ, ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ସୁରଭି 2024ର ନିୟମାବଳୀଗୁଡ଼ିକୁ ବିସ୍ତୃତ ଭାବରେ ବୁଝିବେ। ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ 13 ସେପ୍ଟେମ୍ବର 2024 ସୁରଭି 2024 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ ନିୟମାବଳୀ ପ୍ରଦାନ କରାଯାଇଛି। ଏହି ଗାଇଡ଼ଲାଇନ୍ରେ କୁହାଯାଇଛି, ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ 12 ନଭେମ୍ବର 2024 14 ନଭେମ୍ବର 2024 ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। କେବଳ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପାଳିତ ହେବ ସେକଥା ନୁହେଁ, ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ ସ୍ତରରେ, କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରାଯିବ। ରାଜ୍ୟସ୍ତରୀୟ ସୁରଭିଟା 3 ଦିନ ହେବ, କିନ୍ତୁ ସ୍କୁଲ ସ୍ତରରେ, କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁ ସୁରଭି କାର୍ଯ୍ୟକ୍ରମ ହେବ ଏହା ଏକ ଦିବସୀୟ ହେବ। ସୁରଭି 2024ର ମୁଖ୍ୟ ପ୍ରସଙ୍ଗ ବା ଥିମ୍ ରହିଛି ଓଡ଼ିଶାର ଲୋକକଳା, ଓଡ଼ିଶାର ଲୋକକଳା, ଏହା ରହିଛି ସୁରଭି 2024ର ମୁଖ୍ୟ ପ୍ରସଙ୍ଗ ବା ଥିମ୍। ବିଦ୍ୟାଳୟ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଏକ ଦିବସୀୟ ହେବ, ଯାହାକି 17 ସେପ୍ଟେମ୍ବର 2024 19 ସେପ୍ଟେମ୍ବର 2024 ମଧ୍ୟରେ ଯେକୌଣସି ଗୋଟିଏ ଦିନ ବିଦ୍ୟାଳୟ ସ୍ତରରେ ଏହି ସୁରଭି କାର୍ଯ୍ୟକ୍ରମ କରାଯିବ। ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ଆୟୋଜନ କରାଯିବ, ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିବେ ବା ମନୋନୀତ ହେବେ ସେମାନଙ୍କୁ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣର ସୁଯୋଗ ପ୍ରଦାନ କରାଯିବ। କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ 23 ସେପ୍ଟେମ୍ବର 2024 27 ସେପ୍ଟେମ୍ବର 2024 ତା ମଧ୍ୟରେ ଯେକୌଣସି ଗୋଟିଏ ଦିନ ଅନୁଷ୍ଠିତ ହେବ। ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପାଇଁ ତାରିଖ ରଖାଯାଇଛି 1 ଅକ୍ଟୋବର 2024 5 ଅକ୍ଟୋବର 2024 ମଧ୍ୟରେ ଯେକୌଣସି ଗୋଟିଏ ଦିନ। ଅର୍ଥାତ୍ ବିଦ୍ୟାଳୟ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କେବେ କରାଯିବ, କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କେବେ କରାଯିବ, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କେବେ କରାଯିବ, ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ କେବେ କରାଯିବ, ଏ ସମ୍ବନ୍ଧରେ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ନିଷ୍ପତ୍ତି ଗ୍ରହଣ କରିବେ, କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଟାଇମ୍ଲାଇନ୍ ଫିକ୍ସ କରାଯାଇଛି ସେହି ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ କରାଯିବ। ପୂର୍ବରୁ ମୁଁ କହିରଖିଛି ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ 12 ନଭେମ୍ବର 13 ତାରିଖ ଏବଂ 14 ତାରିଖ ଏହି 3 ଦିନ ବ୍ୟାପୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏବେ ଆମେ ଜାଣିବା କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ନିୟମାବଳୀରେ ସ୍ପଷ୍ଟ ଭାବରେ କୁହାଯାଇଛି, ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଚତୁର୍ଥ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ ସେମାନଙ୍କୁ 3ଟି କ୍ୟାଟେଗୋରି କରିଦିଆଯାଇଛି। ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସେମାନେ ହେଲେ କନିଷ୍ଠ ବା ଜୁନିୟର ଗ୍ରୁପ୍ର, ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ରହିଲେ ବରିଷ୍ଠ ବା ସିନିୟର ଗ୍ରୁପ୍ର, ତା ଛଡ଼ା ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ଯେଉଁ ରହିଲେ ସେମାନେ ମଧ୍ୟ ସିନିୟର କ୍ୟାଟେଗୋରି ଯିବେ, କିନ୍ତୁ ସେଇଟା ଗୋଟେ ସେପାରେଟ୍ କ୍ୟାଟେଗୋରି ହେବ, ହାୟର ସେକେଣ୍ଡାରୀ କ୍ୟାଟେଗୋରି।
କିନ୍ତୁ ଏଇ ଗାଇଡ଼ଲାଇନରେ ଆଉ ଏକ କଥା ମଧ୍ୟ କୁହାଯାଇଛି, ପ୍ରଥମ ଶ୍ରେଣୀ ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଦ୍ୟାଳୟ ଓ କ୍ଲଷ୍ଟର ସ୍ତରରେ ସ୍ୱତନ୍ତ୍ର ପ୍ରତିଯୋଗିତା ସୁରଭି 2024 ସହିତ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ମଧ୍ୟ ନିର୍ଦ୍ଦେଶାବଳୀ ଦିଆଯାଇଛି। ତା ଛଡ଼ା ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ରହିଲେ CWSN, ସେମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରାଯିବ। ପ୍ରତିଯୋଗୀମାନେ ଅତି ବେଶୀରେ 2 ପ୍ରତିଯୋଗିତାରେ ଭାଗ ନେଇପାରିବେ, କୌଣସି ପିଲା 2 ଅଧିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବ ନାହିଁ। ଆସନ୍ତୁ ସୁରଭି 2024 ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଏବଂ ପ୍ରସଙ୍ଗ ସମ୍ବନ୍ଧରେ ଜାଣିବା। ପ୍ରଥମ ପ୍ରତିଯୋଗିତାଟି ରହିଛି ବିତର୍କ ବା ଡିବେଟ୍। ଏହି ବିତର୍କ କେବଳ ଓଡ଼ିଆ ଭାଷାରେ ହିଁ କରାଯିବ। 5 ସମୟ ଅବଧି ରହିବ। 8 10 ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବରିଷ୍ଠ ସିନିୟର ରହିଲେ ଏବଂ 11-12 ଶ୍ରେଣୀର ଯେଉଁ ବରିଷ୍ଠ ସିନିୟର ଉଚ୍ଚ ମାଧ୍ୟମିକ ସ୍ତର ରହିଲେ ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ଡିବେଟ୍ ପ୍ରତିଯୋଗିତା ପ୍ରଯୁଜ୍ୟ। ପ୍ରସଙ୍ଗ ରହିଛି, କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। ଏ ରହିଛି ଡିବେଟ୍ର ପ୍ରସଙ୍ଗ। ଦ୍ୱିତୀୟ ପ୍ରତିଯୋଗିତା ରହିଛି ପ୍ରବନ୍ଧ ଲିଖନ ବା ଏସେ। ଏହା ମଧ୍ୟ କେବଳ ଓଡ଼ିଆ ଭାଷାରେ ଅନୁଷ୍ଠିତ ହେବ। ସମୟ ରହିଛି 1 ଘଣ୍ଟା। କେଉଁ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିବେ? 8-10 ପର୍ଯ୍ୟନ୍ତ ସିନିୟର ଗ୍ରୁପ୍ ଏବଂ 11-12 ଶ୍ରେଣୀ ସିନିୟର ଗ୍ରୁପ୍, ଏହିମାନେ କେବଳ ଏଥିରେ ଅଂଶଗ୍ରହଣ କରିବେ। 8-10 ଶ୍ରେଣୀ ପର୍ଯ୍ୟନ୍ତ ସିନିୟର ଗ୍ରୁପ୍ ପିଲାମାନଙ୍କ ପାଇଁ ପ୍ରସଙ୍ଗ ରହିଛି ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା, ଏବଂ 11-12 ଶ୍ରେଣୀର ସିନିୟର ଗ୍ରୁପ୍ ସେମାନଙ୍କ ପାଇଁ ପ୍ରସଙ୍ଗ ରହିଛି ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା। ତୃତୀୟ ପ୍ରତିଯୋଗିତାଟି ରହିଛି ଚିତ୍ରାଙ୍କନ, ଡ୍ରଇଂ ଆଣ୍ଡ ପେଣ୍ଟିଂ। ସମୟ ରହିବ 1 ଘଣ୍ଟା। 4-7 ଶ୍ରେଣୀ ପର୍ଯ୍ୟନ୍ତ ଜୁନିୟର, 8-10 ଶ୍ରେଣୀ ପର୍ଯ୍ୟନ୍ତ ସିନିୟର, 11-12 ଶ୍ରେଣୀ ସିନିୟର ହାୟର ସେକେଣ୍ଡାରୀ, ଏମାନଙ୍କ ପାଇଁ ପ୍ରସଙ୍ଗ ରହିଛି ଆମ ଲୋକକଳା, ଆମ ପରିଚୟ। ତା ଛଡ଼ା CWSN ମାନଙ୍କ ପାଇଁ ମଧ୍ୟ ଏହି ଚିତ୍ରାଙ୍କନ ପ୍ରତିଯୋଗିତାଟି ଅନୁଷ୍ଠିତ ହେବ, ଯେଉଁଥିରେ 4-7 ଶ୍ରେଣୀ ପର୍ଯ୍ୟନ୍ତ ଜୁନିୟର, 8-10 ଶ୍ରେଣୀ ପର୍ଯ୍ୟନ୍ତ ସିନିୟର, 11-12 ଶ୍ରେଣୀ ସିନିୟର ହାୟର ସେକେଣ୍ଡାରୀ, ଏହି ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିବେ। ତାର ପ୍ରସଙ୍ଗ ରହିଛି ଆମ ଲୋକକଳା, ଆମ ପରିଚୟ। ଚତୁର୍ଥ କମ୍ପିଟିସନ୍ଟି ଅଛି କୁଇଜ୍, ଏଇଟା ମଧ୍ୟ ଓଡ଼ିଆ ଭାଷାରେ ଅନୁଷ୍ଠିତ ହେବ। 1 ଘଣ୍ଟାର ସମୟ ରହିଛି। 4-7 ଶ୍ରେଣୀ ପର୍ଯ୍ୟନ୍ତ ଜୁନିୟର ବିଭାଗର ଛାତ୍ରଛାତ୍ରୀ, 8-10 ଶ୍ରେଣୀ ପର୍ଯ୍ୟନ୍ତ ସିନିୟର ବିଭାଗର ଛାତ୍ରଛାତ୍ରୀ, 11-12 ଶ୍ରେଣୀ ସିନିୟର ହାୟର ସେକେଣ୍ଡାରୀ, ଏ ଛାତ୍ରଛାତ୍ରୀମାନେ ମଧ୍ୟ ଏହି କୁଇଜ୍ କମ୍ପିଟିସନ୍ରେ ଅଂଶଗ୍ରହଣ କରିପାରିବେ। ଜୁନିୟର ବିଭାଗ ପାଇଁ କୁଇଜ୍ କମ୍ପିଟିସନ୍ର ପ୍ରସଙ୍ଗ ରହିଛି କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ଓଡ଼ିଶା ରାଜନୀତି ଏବଂ ପୌଷ୍ଟିକ ଖାଦ୍ୟ। ସେହିଭଳି ଭାବରେ 8-10 ଶ୍ରେଣୀ ସିନିୟର ବର୍ଗର ପ୍ରସଙ୍ଗ ରହିଛି କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ଭାରତ ରାଜନୀତି, ପୌଷ୍ଟିକ ଖାଦ୍ୟ। ତା ଛଡ଼ା ହାୟର ସେକେଣ୍ଡାରୀ ସିନିୟର ଗ୍ରୁପ୍ମାନଙ୍କ ପାଇଁ ପ୍ରସଙ୍ଗ ରହିଛି କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ବିଶ୍ୱ ରାଜନୀତି ଏବଂ ପୌଷ୍ଟିକ ଖାଦ୍ୟ। ପଞ୍ଚମ ପ୍ରତିଯୋଗିତା ରହିଛି ସୃଜନଶୀଳ ଲିଖନ ବା କ୍ରିଏଟିଭ୍ ରାଇଟିଂ, ଏଇଟା ମଧ୍ୟ ଓଡ଼ିଆ ଭାଷାରେ ହେବ। 1 ଘଣ୍ଟାର ସମୟ ମିଳିବ। 4-7 ଶ୍ରେଣୀ ଜୁନିୟର, 8-10 ଶ୍ରେଣୀ ସିନିୟର ଏବଂ 11-12 ଶ୍ରେଣୀ ହାୟର ସେକେଣ୍ଡାରୀ ସିନିୟର ଗ୍ରୁପ୍ର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିପାରିବେ। 4-7 ଶ୍ରେଣୀ ଜୁନିୟର ବିଭାଗ ପାଇଁ ପ୍ରସଙ୍ଗ ରହିଛି ଆମ ଲୋକକଳା, ଆମ ଗୌରବ। 8-10 ଶ୍ରେଣୀ ସିନିୟର ଏବଂ 11-12 ଶ୍ରେଣୀ ସିନିୟର ହାୟର ସେକେଣ୍ଡାରୀ, ଏ ଉଭୟ ଗ୍ରୁପ୍ ପାଇଁ ପ୍ରସଙ୍ଗ ରହିଛି ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତିତ ଜୀବନଶୈଳୀ। ଷଷ୍ଠ ପ୍ରତିଯୋଗିତା ରହିଛି ବକ୍ତୃତା ବା ଇଲୋକ୍ୟୁସନ୍, ଏହା ମଧ୍ୟ ଓଡ଼ିଆ ଭାଷାରେ ଅନୁଷ୍ଠିତ ହେବ। 3 ସମୟ ଅବଧି ରହିବ। ଜୁନିୟର, ସିନିୟର, ସିନିୟର ହାୟର ସେକେଣ୍ଡାରୀ 3 ବର୍ଗର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ଜୁନିୟର ବର୍ଗମାନଙ୍କ ପାଇଁ ପ୍ରସଙ୍ଗ ରହିଛି ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା। ସିନିୟର ଏବଂ ସିନିୟର ହାୟର ସେକେଣ୍ଡାରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସଙ୍ଗ ରହିଛି ହଜି ଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ସପ୍ତମ ପ୍ରତିଯୋଗିତାଟି ରହିଛି ସଙ୍ଗୀତ ବା ସଙ୍ଗ, ଏହା ମଧ୍ୟ ଓଡ଼ିଆ ଭାଷାରେ। ସମୟ ମିଳିବ 5 ଜୁନିୟର, ସିନିୟର, ସିନିୟର ହାୟର ସେକେଣ୍ଡାରୀ 3 ବର୍ଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। 3 ବର୍ଗଙ୍କ ପାଇଁ ପ୍ରସଙ୍ଗ ରହିଛି ଦେଶାତ୍ମବୋଧକ ସଙ୍ଗୀତ। ତା ଛଡ଼ା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଜୁନିୟର, ସିନିୟର, ସିନିୟର ହାୟର ସେକେଣ୍ଡାରୀ 3 ବର୍ଗର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ମଧ୍ୟ ଏହି
ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ସେମାନଙ୍କ ପାଇଁ ମଧ୍ୟ ପ୍ରସଙ୍ଗ ରହିଛି ଦେଶାତ୍ମବୋଧକ ସଙ୍ଗୀତ, ଅର୍ଥାତ୍ ସଙ୍ଗୀତ ବିଭାଗରେ କେବଳ ଦେଶାତ୍ମବୋଧକ ସଙ୍ଗୀତକୁ ହିଁ ଗ୍ରହଣ କରାଯିବ। ଅଷ୍ଟମ ପ୍ରତିଯୋଗିତା ରହିଛି ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ, ଡିକ୍ଟେସନ୍ ଆଣ୍ଡ ହ୍ୟାଣ୍ଡ ରାଇଟିଂ, 150 ଶବ୍ଦ ମଧ୍ୟରେ 30 ମିନିଟ୍ର ସମୟ। ଚତୁର୍ଥରୁ ସପ୍ତମ ଶ୍ରେଣୀ ଜୁନିୟର ବର୍ଗର ଛାତ୍ରଛାତ୍ରୀମାନେ ଏଥିରେ କେବଳ ଅଂଶଗ୍ରହଣ କରିପାରିବେ। ପ୍ରସଙ୍ଗ ରହିବ ଆମ ସଂସ୍କୃତି ଆମ ସମ୍ପତ୍ତି। ନବମ ପ୍ରତିଯୋଗିତାଟି ରହିଛି ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ବା କଲଚରାଲ ପ୍ରୋଗ୍ରାମ। ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ ମନୋନୀତ ହେବେ। 8-10 ମିନିଟ୍ ପର୍ଯ୍ୟନ୍ତ ସମୟ ଦିଆଯିବ। ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ପ୍ରସଙ୍ଗ ରହିଛି ଓଡ଼ିଶାର ଲୋକନୃତ୍ୟ, ଓଡ଼ିଶାର ଲୋକନୃତ୍ୟ ରିଲେଟେଡ୍ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ। ଏତଦ୍ଭିନ୍ନ ଦଶମ ପ୍ରତିଯୋଗିତା ରହିଛି ପ୍ରଧାନମନ୍ତ୍ରୀ ପୋଷଣ ଚିତ୍ରକଳା, ପ୍ରଧାନମନ୍ତ୍ରୀ ପୋଷଣ ଶିଳ୍ପକଳା। ଏ ଦୁଇଟି ପ୍ରତିଯୋଗିତା ମଧ୍ୟ ରହିଛି, 1 ଘଣ୍ଟାର ସମୟ ଅବଧି ରହିଛି। ଉଭୟ ଚିତ୍ରକଳା ଏବଂ ଶିଳ୍ପକଳାରେ ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ। ଚିତ୍ରକଳାର ପ୍ରସଙ୍ଗ ରହିଛି ଶିକ୍ଷାରେ ପ୍ରଧାନମନ୍ତ୍ରୀ ପୋଷଣ ବା ମଧ୍ୟାହ୍ନ ଭୋଜନର ପ୍ରାଧାନ୍ୟ। ଠିକ୍ ସେହିଭଳି ଭାବରେ ଶିଳ୍ପକଳାରେ ପ୍ରସଙ୍ଗ ରହିଛି ପ୍ରଧାନମନ୍ତ୍ରୀ ପୋଷଣ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟରେ ପୁଷ୍ଟି ବଗିଚା, ବିଦ୍ୟାଳୟରେ ଉପଯୁକ୍ତ ରନ୍ଧନଶାଳା, ଯେକୌଣସି ଗୋଟିଏ ବିଷୟରେ ଶିଳ୍ପକଳା। ଦୈର୍ଘ୍ୟ 2 ଫୁଟ, ପ୍ରସ୍ଥ 2 ଫୁଟ ଆକାର ବିଶିଷ୍ଟ ଶିଳ୍ପକଳା ପ୍ରଦର୍ଶିତ କରାଯାଇପାରିବ, ଏହି ପ୍ରତିଯୋଗିତା କରାଯାଇପାରିବ। ଏହି ସୁରଭି କାର୍ଯ୍ୟକ୍ରମ କରିବା ପାଇଁ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ ପାଇଁ କୌଣସି ଅନୁଦାନର ବ୍ୟବସ୍ଥା କରାଯାଏ ନାହିଁ, କିନ୍ତୁ କ୍ଲଷ୍ଟରସ୍ତରୀୟ କାର୍ଯ୍ୟକ୍ରମ କରିବା ପାଇଁ ପ୍ରତ୍ୟେକ କ୍ଲଷ୍ଟରକୁ 5,000 ଟଙ୍କା ଏବଂ ପ୍ରତ୍ୟେକ ବ୍ଲକକୁ 25,000 ଟଙ୍କା ଲେଖାଏଁ ଆର୍ଥିକ ଅନୁଦାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ପ୍ରତ୍ୟେକ ଜିଲ୍ଲାରୁ ଅଂଶଗ୍ରହଣ କରିବାକୁ ଥିବା ମନୋନୀତ କୃତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା, ତାର ଗୋଟିଏ ତାଲିକା ମଧ୍ୟ ଏହି ସ୍ଥାନରେ ଦିଆଯାଇଛି। ଏହିଭଳି ଭାବରେ ଗୋଟିଏ ତାଲିକା ପ୍ରସ୍ତୁତ ହୋଇ ରାଜ୍ୟସ୍ତରକୁ ଯିବ। ମୁଁ ଯେମିତି ପୂର୍ବରୁ କହିଥିଲି, ବିଦ୍ୟାଳୟ ସ୍ତରରେ ଏବଂ କ୍ଲଷ୍ଟର ସ୍ତରରେ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ଆସନ୍ତୁ ଏବେ ସେହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିମନ୍ତେ କ'ଣ ମାର୍ଗଦର୍ଶିକା ରହିଛି ତାକୁ ଟିକେ ଜାଣିନେବା। ସୁରଭି 2024 କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଦ୍ୟାଳୟ ଓ କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତା କରାଯିବ। ଛାତ୍ରଛାତ୍ରୀମାନଙ୍କର ଭାଷା, ଗଣିତ ଓ ଚିତ୍ରାଙ୍କନ ପ୍ରତି ଆଗ୍ରହ ବଢ଼ାଇବା ଏହି ପ୍ରତିଯୋଗିତାର ଉଦ୍ଦେଶ୍ୟ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବିଷୟବସ୍ତୁ ଦିଆଯାଇଛି। ବିଷୟ ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ସ୍ତରରେ ପ୍ରତିଯୋଗିତା କରିବେ। ବିଦ୍ୟାଳୟ ସ୍ତରରୁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ କେବଳ କ୍ଲଷ୍ଟର ସ୍ତରୀୟ ପର୍ଯ୍ୟନ୍ତ ପ୍ରତିଯୋଗିତାରେ ଭାଗ ନେଇପାରିବେ ଓ ପୁରସ୍କୃତ ହେବେ। ପ୍ରତିଯୋଗିତାର ବିଭିନ୍ନ ବିଷୟବସ୍ତୁ ସମ୍ବନ୍ଧରେ ଆସନ୍ତୁ ଏବେ ଆମେ ଆଲୋଚନା କରିବା। ଚିତ୍ରାଙ୍କନ 45 ମିନିଟ୍ର ସମୟ ରଖାଯାଇଛି। ପ୍ରସଙ୍ଗ କ'ଣ ରହିଛି ନା, ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଆମ୍ବ, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଘର ଏବଂ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଜାତୀୟ ପତାକା, ଏହି ପ୍ରସଙ୍ଗରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଦ୍ୱିତୀୟ ପ୍ରତିଯୋଗିତା ରହିଛି ଗଳ୍ପ କଥନ, ଏଥିପାଇଁ 5 ମିନିଟ୍ର ସମୟ ମିଳିବ। ପ୍ରତିଯୋଗୀମାନେ ଶୁଣିଥିବା ବା ପଢ଼ିଥିବା ଗଳ୍ପ କହିବେ। ଗଳ୍ପ କଥନ ସମୟରେ ପିଲାଟିର କଥନ ଶୈଳୀ, ଭାବଭଙ୍ଗୀ, ଶବ୍ଦ, ବାକ୍ୟର ସ୍ପଷ୍ଟତା ଓ ଆତ୍ମବିଶ୍ୱାସକୁ ଦେଖି ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାୟନ କରାଯିବ। ଗଣିତ ଦୌଡ଼ ମଧ୍ୟ କରାଯିବ। 15 ମିନିଟ୍ର ସମୟ ରହିଛି। ଏଥିପାଇଁ କିଛି ନମୁନା ପ୍ରଶ୍ନ ଦିଆଯାଇଛି। ପ୍ରଥମ ଶ୍ରେଣୀ ପାଇଁ ଗୋଟିଏ ପ୍ରଶ୍ନ ଦିଆଯାଇଛି, ଦ୍ୱିତୀୟ ଶ୍ରେଣୀ ପାଇଁ ଗୋଟିଏ ପ୍ରଶ୍ନ ଦିଆଯାଇଛି ଏବଂ ତୃତୀୟ ଶ୍ରେଣୀ ପାଇଁ ମଧ୍ୟ ଗୋଟିଏ ପ୍ରଶ୍ନ ଦିଆଯାଇଛି। ଏହି ପ୍ରଶ୍ନ ଆଧାରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣିତ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆହୁରି ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି, ତାହା ହେଉଛି ଗଣିତ କୁଇଜ୍। 30 ମିନିଟ୍ର ସମୟ ସେଥିପାଇଁ ରଖାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ସ୍ତର ଅନୁସାରେ କୁଇଜ୍ ପାଇଁ ପ୍ରଶ୍ନ ପ୍ରସ୍ତୁତ କରିବେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ଶିକ୍ଷକ 5ଟି ଲେଖାଏଁ ପ୍ରଶ୍ନ କରିବେ। ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କୁଇଜ୍ ପ୍ରତିଯୋଗିତା ମୌଖିକ ଭାବେ କରାଇବେ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ କୁଇଜ୍ ପ୍ରଶ୍ନପତ୍ର ଦେଇ ବା କଳାପଟାରେ ପ୍ରଶ୍ନ ଲେଖି ଉତ୍ତର ଲେଖିବାକୁ କହିବେ। ଏହିସବୁ କାର୍ଯ୍ୟକ୍ରମ ରହିଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ, କଳ୍ପକଥନ, ଗଣିତ ଦୌଡ଼ ଏବଂ ଗଣିତ କୁଇଜ୍। କିନ୍ତୁ ଏହି ପ୍ରତିଯୋଗିତା ଗୁଡ଼ିକ କେବଳ ବିଦ୍ୟାଳୟ ସ୍ତରରେ ଏବଂ କ୍ଲଷ୍ଟର ସ୍ତରରେ ଅନୁଷ୍ଠିତ ହେବ। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ କ୍ଲଷ୍ଟରକୁ 1,000 ଟଙ୍କା ଲେଖାଏଁ ଆର୍ଥିକ ଅନୁଦାନ ଦିଆଯିବ। ଏହା ଥିଲା ସୁରଭି 2024ର
ସମସ୍ତ ନିୟମାବଳୀ ଯାହାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଉଦୟରେ ଗୋଟେ ଲାଇକ୍ କରିବେ, ଏ ଭିଡ଼ିଓକୁ ବହୁମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ସହିତ ନିଶ୍ଚିତ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ସୁରଭି 2024ର ନିୟମାବଳୀ, କେଉଁ କେଉଁ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବ, ପ୍ରତିଯୋଗିତାର ପ୍ରସଙ୍ଗ କ'ଣ ରହିଛି ସେ ସମ୍ବନ୍ଧରେ ବିସ୍ତୃତ ସୂଚନା ପାଇପାରିବେ। ପରବର୍ତ୍ତୀ ସମୟରେ ଡିବେଟ୍, ଇଲୋକେସନ୍, ଏସେ ରାଇଟିଂ ଏ ସମ୍ବନ୍ଧୀୟ ସମସ୍ତ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କୁ ଆମେ କିଭଳି ଭାବରେ ପ୍ରସ୍ତୁତ କରିପାରିବା ସେ ପାଇଁ ଡେମୋ ଭିଡ଼ିଓଜ୍ ମାନ ମୁଁ ପ୍ରସ୍ତୁତ କରିବି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟ୍ଲି ଆପଣମାନଙ୍କୁ ମିଳିଯିବ। ବର୍ତ୍ତମାନ ପାଇଁ ଏଇଠି ରହିବା, ଧନ୍ୟବାଦ, ନମସ୍କାର।